ହେଲା। ଏଇ ବୋଇଲେ ମୋ ସୁବିଧା ହଉନି। ଚାମଚାଟେ ରଖେ ଭିତରେ ଖଇ ଆସିକି ଧର ପାଣି ପିଇଲେ ପାଣି ପିଇବୁ। ଖୟା ଜୁସ୍ ଏତିକି ଖାଇଦେବୁ ବୋଇଲେ ଆମ ଭୋଜି ଉପରେ ଭାତ ଆଣିଲା ପରେ ଚାଲିବ ନାଇଁ। କ'ଣ ହେଲେ କହ। କହିବାକୁ କିଛି ଦରକାର ନାହିଁ। ଦେଖା ତୁ ବୋଉକୁ ଦେଖେ ହେଲା ଭିଡ଼ିଓଟା। ମତେ କହୁଛି ମୋ ପୂଜା କହୁଛି ବାବା ଭିଡ଼ିଓ କଲ୍ କରୁନ। ସେ ମୋବାଇଲ ଭିଡ଼ିଓ କଲ୍ କଲେ ହେଉଛି କି ସେ କ୍ୟାମେରା ମୋବାଇଲ ନାହିଁ ରେ ସେଇଟା ଆଉ ହେବନି। ଆଉ ସେ କ୍ୟାମେରା ସିଷ୍ଟମ୍ରେ ହେଇଗଲେ ଆଉ ଭିଡ଼ିଓ ସିଷ୍ଟମ୍ କାମ କରେ ସେଇଟା ଡିଲିଟ୍ କରିବ ବୋଇଲେ ହେବ। ତାକୁ ଟମାଟୋ ଖଟା ଗୋଳେଇ ଖଟା ଗୋଳେଇ ହେଇଥିଲା ହେଇଗଲା ପିଛଡ଼ିଆ ଖାଲି ମୁଁ ରଖିଦେଉଛି ବୋଉ ପାଖରେ। ମୁଁ ଭିଡ଼ିଓ କ୍ଲିକ୍ କରିଲେ ଏମିତି ରଖିଦେଉଛି। ହଁ ହଁ ମଜା ଲାଗିବ ଟମାଟୋ ଖଟାଟା ଗୋଳେଇ। ମୁଁ ଧରୁଛି ତୁ ପଡ଼ିବନି ତୋର ଭିତରେ ଗଳି ପଡ଼ିବ। ନା ନା ଓକେ ଖଟା ବେସର ଭାଇ मेरा कैमरा है ବଢ଼ିଆ ହେଲା ସାରୁ ହଉ ଯାହାହେଲେ ଚାଲିବ ଆଉ। ଆରେ କଦଳୀ ହେଲେ ପଡ଼ିଛି ରେ ଖରାପ ଲାଗୁନି କି ଭଲ ଲାଗୁଛି। ମତେ ଦଉନି ବୋଉ ବାସ ମତେ ଦଉନି ଆଉ ତୁ ଫାଇନାଲ କହିବ। ଆମର ମା କୁହାଯାଏ ନା ଖରାପ ନିଜେ ଖାଇବ ପିଲାକୁ ଭଲ ଦେବ ତାକୁ ମା କୁହାଯାଏ। ତୁ ତରକାରୀ ଖା ନା ନା ଖାଉ ଗନ୍ଧିଲି ଯେ ଅଳ୍ପ ଆମ୍ବିଳିଆ ଲାଗୁଛି। ଏତେ ପୁରା ଖାଇଦେବୁ 4 ଘଣ୍ଟା ପର୍ଯ୍ୟନ୍ତ 3-4 ଘଣ୍ଟା ତ ଭାତ ଆଇଲା ପରେ ତୋ ପାଖରେ ତୁ ରହିବୁ ବୁଝିଲେ। ସେ ବେଲ୍ଟଟା ତ ଅଣା ହେଇନି ଯେ କ'ଣ ଖଟ ଉପରେ ବନ୍ଦୋବସ୍ତ କଲେ ଏ କୁର୍ଚୀ ଗୁଡ଼ା ଆଣିଲେ ମଧ୍ୟ ହବ ଆଗା ବାନ୍ଧିଲେ କୁର୍ଚୀ ଆଉଜି ବୟ। ଗୋଟେ ଖଟା ଆଣିବାକୁ କୁର୍ଚୀ ଆଣିବାକୁ କହୁଥିଲେ ମିଟୁ ଗଣେଶ ପାଇଁ ହେଲେ ବହି ରହିଗଲି। ମୋ ବୋଉ ହେଲେ ମଧ୍ୟ ମୋର ପାଇଁ ଖଟା ଖିଆ ହେଲା କି ହଁ ଖଟା ତାକୁ ଆଉ ମିଠା ହେଲେ ଖାଇବ ଖଟା ମୋ ଖିଆ ଯେତିକି ନାଇଁ ରେ ବୋଉ ପାଖରେ ସେଇଟା ସବୁ ଯାକ ଖିଆ ମୋର ଉପରେ ଆଗେ। ତରକାରୀ ବେଶୀ ଖାଇବାକୁ ଆଗରେ ପସନ୍ଦ। ଭାତ କିଛି ନାହିଁ ଖାଲି ତରକାରୀ। ହଁ ଖାଲି ତୁଣ ଅନ୍ୟମାନେ ଖାଲି ତୁଣ ତାକୁ ଦେଲେ ମଧ୍ୟ ସେ ଖାଇଦେଇକି ରହିଯିବ ବୋଲି ମୋତେ ଭାତ ନହେଲେ ଚାଲିଯିବ। କେତେ ମାଗିନା କ'ଣ କାରଖାନା ଏ ଯେଉଁ ଭୋଜି ଖାଲି ତରକାରୀ ମାଗି
ଖଟା ବେଶୀ ମଗେଇ ଭାତ ତରକାରୀ ସବୁ ଯାହା ହେଲେ ମଧ୍ୟ ଭାତ ଖାଏ ଭାତ ତ ସବୁଦିନ ଖାଉଛି ଡାଲି ସବୁଦିନ ଖାଉଛି ପୁରା ମୁଁ ଆଜି ବରାବର ଖୁ ଭାତ ତରକାରୀ ଫରକାରୀ ଭାଇକିନା ଲୋକ ଯାହା ଦେଖିଲା ସମୟରେ ବଡ଼ ବିଜାରିଆ କହୁଛନ୍ତି ହଁ ହଁ କେବେ ବଇନଥିଲି ଦେଖିବା ସେ ଯୋଉ ମଲିରେ ପରା ରେ ମାଇନା ଦେବ ମତେ ମାନ ମୁଁ କେବେ ଦେଖିବାକୁ ବଇନଥିଲି ଆଜି ଫାଷ୍ଟରେ ବଇଲି ଚିକଣା ଗଲେ ସବୁ ସବୁ କାମରେ ଟିକେ ଟିକେ ଏକ୍ସପିରିଏନ୍ସ ଯାହାର ଅଛି ନା ସତ କଥା ହେଲେ ବୋଉ ଖୁଆଇଲା ଯିଆରି ହେଲା ଝିଆରି ହଁ ତାହେଲେ ଆଉ ସେଇଟା କଲେ ହବ ତାଙ୍କର ଡାକି ଆଇବେ ଆମେ ଯିବା ଏମିତି ନାହିଁ ପାଖରେ ବୟା ଟିକେ ହଁ ସେଇଠି ବୟା ବସି ନା ମୁଁ ଯାଇ ଟିକେ ସେଟା ଛଡ଼ା ଛଡ଼ି କରିଦେଇକି ଆଇଛି ତୁ ବିଲକୁଲ ଯାଇନୁ ଆଗ ହଁ ମୁଁ ବିଲକୁଲ ଯାଇନି ସକାଳୁ ହଁ ଦୁଇ ଭାଇ ଯାକ ଅଛନ୍ତି ଜାଣିଛନ୍ତି ନା ସମସ୍ତେ ତାଙ୍କର ସେ ଖାଲି ଭେଟ ହେଇଗଲା ନାହାନ୍ତି ତାଙ୍କ ପାଖରେ ତାଙ୍କେ ଦେଖିବେ ଆମେ କାମ କରୁଛୁ ଟିକେ ତାଙ୍କ ମନ ଖୁସି ହେଇଯିବ ଓରା କ'ଣ କରୁ ଓରା ରଖେ ନା ଫୋପାଡ଼ି ଦେ ହେଲା ଗୋଟେ ହେଲା ଆଉ ପଛେ ପକା ହଁ ଗୋଟେ କର ଆରେ କ'ଣ ଜାଣ ଲୁଣ କାଟି ଦେ ଆଣି ପକେଇ ତାହା ଲୁଣ ନା କାଇଁ ପକଉଛ ଭଲ ଲୁଣ କାଟି ସେ କ'ଣ ଖାଇବି ହଁ ଲୁଣ ଦବା କମ୍ ଅଛି ଲୁଣ ଏପଟ କାଲି ସିଆନେ ଧୋଇ ଦଉ ମୋତେ ପାଣି ଟିକେ ପିଇ ଦେ ପାଣି ଟିକେ ପିଇ ଦେ ରୁମାଲଟା ହଉନି ଯାଇକିରି ଯିଏ ଛକ ଯିଏ ବାହାରକୁ ଏପଟେ ଯିବା ରୁମାଲଟା ଧରି ଆସିବା ଆଉ କ'ଣ କରୁନୁ ନା ମୁଁ কোনো ଯାକ ନା ହେଲା ପାଣି ରଖୁ ଥାଉ ଏଇଟା କ'ଣ ଅଛି ତୋରା ପକେଇ ଏରା ଧୁଆ ଯିବନି ହାତ ଘୋଡ଼େଇ ସେଟା ଘୋଡ଼ି ଦେ ତା দিয়ে ପିଞ୍ଚୁଳି ଦେଉ ତା କେମିତି ମାଜୁ ନା କେମିତି ବନ୍ଦ କରିଦେବା ବନ୍ଦ କରିଦେବା ଖାଲି ଧୋଇ ଦେଉ ନା ବୁଢ଼ୀ ଦେ